ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ମୁଢ଼ି ମିଲ୍। ମୁଢ଼ି କେମିତି ଭଜାଯାଏ, ଆପଣମାନେ ପୁରା ସିଧା ମାତ୍ର 10 ମିନିଟ୍ ଭିତରେ ଆପଣ ମୁଢ଼ି ଭାଜି ନେଇପାରିବେ। ତ ଚାଲ, ଆପଣମାନଙ୍କ ସହର କିମ୍ବା ଆପଣମାନଙ୍କ ଗ୍ରାମାଞ୍ଚଳରେ ମୁଢ଼ି ମିଲ୍ ଥିବ, ଆପଣ ନିଶ୍ଚୟ ଦେଖିଥିବେ। ତ ଆପଣମାନଙ୍କୁ ସର୍ବପ୍ରଥମେ ଚାଉଳ ଧୋଇବାକୁ ପଡ଼ିବ। ତ ଧୋଇ ସାରିଲା ପରେ ଆପଣ ଲୁଣ ଦେଇ ଆପଣଙ୍କ ଖରାରେ ଶୁଖାଇବାକୁ ପଡ଼ିବ। ତ ପ୍ରଥମେ ମୁଢ଼ି ମିଲ୍ ଆଣିବାକୁ ପଡ଼ିବ। ଯଦି ଆପଣମାନଙ୍କ ସହର କିମ୍ବା ଆପଣମାନଙ୍କ ଗ୍ରାମାଞ୍ଚଳରେ ମୁଢ଼ି ମେସିନ୍ ନାହିଁ, ତାହେଲେ ମୁଢ଼ି ମେସିନ୍ ପକାନ୍ତୁ ଆଉ ସହଜ ଉପାୟରେ ଭାଜନ୍ତୁ। ଆପଣମାନେ ଦେଖିପାରୁଥିବେ, କୋଇଲା ଆଉ ଜାଳେଣୀରେ ଆଞ୍ଚ କରାଯାଏ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇଛି କେମିତି ବୁଲା ଯାଉଛି, କଢ଼େଇ ଭିତରେ କେମିତି ଚାଉଳ ପକାଯାଇଛି, ପକାଇଲା ପରେ କେମିତି ବୁଲା ହେଉଛି ମେସିନ୍ରେ, ଆପଣମାନେ ଦେଖିପାରୁଥିବେ। ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଧୁବୁଲା ଚାଉଳ, ଯାହାକି ମିଲ୍ ଚାଉଳ। ତ ଏଇପଟେ ଦେଖିପାରୁଥିବେ, ରେଡ଼୍ କଲର୍ ଗୋଟେ ଚାଉଳ ଅଛି, ସିଏ ହେଉଛି ଘରୋଇ ଚାଉଳ। ଯଦି ଆପଣ ଘରେ ଭାଜୁଛନ୍ତି, ତାହେଲେ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ନେଉଛି। ମେସିନ୍ ଆଣନ୍ତୁ, ମାତ୍ର 5 ମିନିଟ୍ରେ ଭାଜି ନିଅନ୍ତୁ। ଭଲ ହେବ ନା ମିଲ୍ ଚାଉଳ ଭଲ ହେବ? ଯଦି ତେବେ ଚ୍ୟାନେଲରେ ନୂଆ, ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ମୁଁ ମଧ୍ୟ ଆଉ ଗୋଟେ ମେସିନ୍ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ, ଯାହାକି ଇଏ ଇଲେକ୍ଟ୍ରିକ୍ ଦ୍ୱାରା ଏହି ମେସିନ୍ରେ ଭୁଜା ଭାଜି ପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଭୁଜା ଭଜା ହେଇକି ରଖାଯାଇଛି। ଯାହାକି ଆପଣମାନେ ଦେଖିପାରୁଥିବେ, ବସ୍ତାରେ ସବୁ ମୁଢ଼ି ପ୍ୟାକିଂ କରିକି ରଖାଯାଇଛି, ଯାହାକି ଏସବୁ ବିକ୍ରୟ ପାଇଁ। Thanks for watching.